ପୁରୁଷମାନେ ଭାବନ୍ତି ପଇସା କମେଇବା ହେଉଛି ସବୁଠୁ ବଡ଼ କଷ୍ଟ କାମ। ସବୁଠୁ ବେଶୀ ଟେନସନ୍ ଆଉ ଦୁଃଖରେ କୁଆଡ଼େ ସେମାନେ ରୁହନ୍ତି। ଘରକୁ ପଇସା ଦେଇଦେଲେ ତାଙ୍କର ଡ୍ୟୁଟି ସରିଗଲା ବୋଲି ସେମାନେ ଭାବନ୍ତି। ସମସ୍ତେ ତ ସମାନ ନୁହନ୍ତି। ଯେଉଁମାନେ ଏମିତି ଭାବୁଛନ୍ତି, ସେମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଥରେ ଖାଲି ନିଜ ମା ଆଉ ନିଜ ସ୍ତ୍ରୀମାନଙ୍କ ଜାଗାକୁ ଆସିକି ଦେଖିକି ଦେଖ, ତାପରେ ଜାଣିବ କଷ୍ଟ କ'ଣ। ତମେ ଯେଉଁ କାମ କରୁଛ ତା'ର ସମୟ ସୀମା ଅଛି, ଟାଇମ୍ ଫିକ୍ସ ଥାଏ, ଆଉ ତମେ ଛୁଟି ନେଇପାରିବ, ବ୍ରେକ୍ ନେଇପାରିବ, ଦେହ ଖରାପ ହେଲେ ରେଷ୍ଟ ନେଇପାରିବ, ଆଉ ଯେଉଁ କାମ ବି ତମେ କରୁଛ ତା ପାଇଁ ତମେ ପଇସା ପାଉଛ। କିନ୍ତୁ କେବେ ଭାବିଛ, ତମ ଘରେ ଯେଉଁ ସ୍ତ୍ରୀ ଲୋକମାନେ କାମ କରୁଛନ୍ତି ତାଙ୍କୁ ନା ସାହାଯ୍ୟ କରିବା ପାଇଁ କିଏ ଥାଏ, ନା ଆହା ପଦେ କହିବା ପାଇଁ ଥାଏ, ନା ତାଙ୍କର ବ୍ରେକ୍ ଥାଏ, ନା ତାଙ୍କୁ ରେଷ୍ଟ ମିଳେ। ସେଥିପାଇଁ କିଛି ପଇସା ବି ତାଙ୍କୁ ମିଳେନି। ସେଥିପାଇଁ ଯେଉଁମାନେ କହିଦେଉଛନ୍ତି ଯେ ଘରେ କ'ଣ କରୁଛନ୍ତି କି ସ୍ତ୍ରୀ ଲୋକମାନେ, ସେଇମାନେ ଥରେ କେବେ ତାଙ୍କ ଜାଗାକୁ ଆସିକି ଦେଖିକି ଦେଖ, ତାପରେ ଜାଣିପାରିବ। ତମମାନଙ୍କ ପାଇଁ ଯେମିତି ତମ କାମ କଷ୍ଟ, ସେମିତି ତାଙ୍କମାନଙ୍କ ପାଇଁ ତାଙ୍କ କାମ ବି କଷ୍ଟ। କୌଣସି କାମ ସହଜ ନୁହେଁ। ଥରେ ସେଇ ଜାଗାକୁ ଯିବ, କରିବ, ତାପରେ ଭାବିବ, ତାପରେ ଯାଇକି କହିବ।